ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ମୁଁ ଆଜି ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛି। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟ ତିଥିକୁ ଆମେ ଅକ୍ଷୟ ତୃତୀୟା ରୂପେ ପାଳନ କରିଥାଉ। ଆମ ଓଡ଼ିଶାରେ ଆମେ 12 ମାସରେ 13 ପର୍ବ ପାଳନ କରିଥାଉ। ଅକ୍ଷୟ ତୃତୀୟା ହେଉଛି ଏକ ମୁଖ୍ୟ ପର୍ବ। ଏହା ହେଉଛି ସମ୍ପୂର୍ଣ୍ଣ ରୂପେ ଏକ କୃଷିଭିତ୍ତିକ ପର୍ବ। ଏହି ଦିନ ଆମର କୃଷି କାର୍ଯ୍ୟ ଅନୁକୂଳ ହୋଇଥାଏ। ଏହି ଦିନ ଚାଷୀ ଅକ୍ଷିମୁଠି ଧାନ ନେଇ ବିଲରେ ନୂଆ ଧାନ ବୁଣିଥାଏ। ତେଣୁ ଆଉ ଏଇ ଦିନ ଆମେ ଯେକୌଣସି ପୁଣ୍ୟ କାମ କରିଥାଉ, ଯେକୌଣସି ଧର୍ମ କାର୍ଯ୍ୟ କରିଥାଉ, ତା ଅକ୍ଷୟ ରହିଥାଏ। ଏଣୁ ଏଇ ଦିନଟିକୁ ଆମେ ଅକ୍ଷୟ ତୃତୀୟା ରୂପେ ନାମକରଣ କରିଛୁ। ଏହା ଏକ ସମ୍ପୂର୍ଣ୍ଣ ରୂପେ କୃଷିଭିତ୍ତିକ ପର୍ବ। ଏଣୁ ଏଣୁ ସରକାର ଏହାକୁ, ଆଜିର ଦିନଟିକୁ ମଧ୍ୟ କୃଷକ ଦିବସ ରୂପେ ମାନେ ଡିକ୍ଲେୟାର କରିଛନ୍ତି। ଆଜି ପ୍ରାୟ ପ୍ରତି ଘରେ, ଓଡ଼ିଆ ଘରେ, ଚାଷୀମାନଙ୍କ ଘରେ ଗୃହିଣୀମାନେ ସକାଳୁ ଉଠି ଘର ଲିପାପୋଛା କରିଥାନ୍ତି। ଧାନ ଯେଉଁ ଗଉଣୀରେ ନେଇ ବିଲକୁ ଯାଆନ୍ତି କିମ୍ବା ଟୋକେଇ ଆମେ ଯାହାକୁ କହିଥାଉ, ତାକୁ ଚିତା, ହଳଦୀ, ସିନ୍ଦୁର ଦେଇ ରଙ୍ଗ ବିରଙ୍ଗର ଭାବରେ ତାକୁ ସଜ୍ଜିତ କରିଥାନ୍ତି। ତାକୁ ସେମାନେ ଚିତା ଦେଇ, ହଳଦୀ ଏବଂ ସିନ୍ଦୁର ଚନ୍ଦନରେ ତାକୁ ସଜେଇ, ଧାନକୁ ହଳଦୀରେ, ମାନେ ହଳଦୀରେ ବୁଡ଼େଇ ତାକୁ ଧାନକୁ ଦେଇ ଚାଷୀଙ୍କୁ ବିଲକୁ ପଠେଇଥାନ୍ତି। ଏବଂ ଚାଷୀ ତାର ଲଙ୍ଗଳକୁ ମଧ୍ୟ ସେ ପୂଜା କରିଥାଏ। ଲଙ୍ଗଳକୁ ସିନ୍ଦୁର ଏବଂ ଧାନ, ସିନ୍ଦୁର, ହଳଦୀ, ଚନ୍ଦନ ଦେଇ ଲଙ୍ଗଳ ମୁନକୁ ପୂଜା କରିଥାଏ ଏବଂ ଶଙ୍ଖର ଧ୍ୱନି, ଶଙ୍ଖ ଧ୍ୱନି ସହିତ ସେ ଗଉଣୀ ଆଉ ଧାନକୁ ଦେଇ ତାଙ୍କ ଗୃହିଣୀମାନେ ତାଙ୍କୁ ବିଲକୁ ଧାନ ବୁଣିବା ପାଇଁ ପଠେଇଥାନ୍ତି। ଚାଷୀ ପ୍ରଥମେ ବିଲରେ ଯାଇ ମା ଲକ୍ଷ୍ମୀ ଏବଂ ଧରିତ୍ରୀ ମାତାକୁ ଭୋଗ ନୈବେଦ୍ୟ ଅର୍ପଣ କରି ଅକ୍ଷିମୁଠି ଧାନ ସେ ବିଲରେ ବୁଣିଥାଏ ଏବଂ ମା ଲକ୍ଷ୍ମୀ ଏବଂ ମା ଧରିତ୍ରୀଙ୍କୁ ପ୍ରାର୍ଥନା କରିଥାଏ, ଚଳିତ ବର୍ଷ କେମିତି ଧାନ ଭଲ ଫଳିବ। ଏହି ଦିନଟି ଯେହେତୁ ଅତି ଶୁଭ ମାନେ ଦିନ, ତେଣୁ ଏଇ ଦିନରେ ଆମେମାନେ, ଏଇ ଦିନରେ ପ୍ରାୟ ଲୋକ ଶୁଭ କାର୍ଯ୍ୟ ମଧ୍ୟ କରିଥାନ୍ତି। ଯେମିତି ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥାନ୍ତି, ଗୃହ ପ୍ରବେଶ, ଘର ପ୍ରତିଷ୍ଠା, ବିବାହ, ନିର୍ବନ୍ଧ ଏବଂ ବ୍ରତଘର ଇତ୍ୟାଦି ମାନ ଏଇ ଦିନରେ। ସଂସ୍କୃତିରେ ରଥ କାମ ମଧ୍ୟ ଆଜିଠୁ ଆରମ୍ଭ ହୋଇଥାଏ। ଚନ୍ଦନ ଯାତ୍ରାର କାର୍ଯ୍ୟ ମଧ୍ୟ ଆଜିଠୁ ଆରମ୍ଭ ହୋଇଥାଏ। ଏଣୁ ଆଜିର ଦିନଟି ହେଉଛି ଆମ ପାଇଁ ବହୁତ ଶୁଭଦାୟକ। ସ୍ପେଶାଲି ଆଜି ହେଉଛି ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି, କାରଣ ଧାନ ଏସବୁ ହେଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ। ଏଣୁ ଏଇ ଦିନରେ ଆମେ କିଛି ଜିନିଷ ଅଛି ଯେଉଁଟାକି ଆମେ ଘରକୁ ଆଣିଥିଲେ ମା ଲକ୍ଷ୍ମୀ ପ୍ରସନ୍ନ ହେଇଥାନ୍ତି ଆଉ ତାଙ୍କର ଆଶୀର୍ବାଦ ଆମ ମାନଙ୍କୁ ପ୍ରଦାନ କରିଥାନ୍ତି। ମୁଁ ଆପଣଙ୍କୁ କହି ରଖିବି, ଆମେ ଏଇ ଅକ୍ଷୟ ତୃତୀୟାରେ ମୁଖ୍ୟତଃ ପାଞ୍ଚଟି ଜିନିଷ ଆମେ ଘରକୁ ଆଣିବା କଥା। ସେଗୁଡ଼ିକ ହେଉଛି, ଫାଷ୍ଟ ହେଉଛି ମାଟି ତିଆରି ପାତ୍ର। ମାଟି ତିଆରି ପାତ୍ର ମାନେ ଯେମିତି ମୁଁ ଦେଖାଉଛି ଆପଣଙ୍କୁ, ଏଇ କଳସ ହଉ କିମ୍ବା ମାଟି ଦୀପ ହଉ, ଆମେ ଏଇ ଦିନ ଘରକୁ କିଣିକି ଆଣିଲେ ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ହେଇଥାନ୍ତି ଏବଂ ତାଙ୍କ କରୁଣା ସବୁବେଳେ ଆମ ଉପରେ ବନେଇ ରଖିଥାନ୍ତି। ଆହୁରି କହି ରଖିବି, ହଳଦିଆ ସୋରିଷ, କଳା ସୋରିଷ ନୁହଁ, ହଳଦିଆ ସୋରିଷ, ତୁଳା, ଯେଉଁଗୁଡ଼ାକ ସବୁ ମା ଲକ୍ଷ୍ମୀଙ୍କର ମାନେ ପ୍ରିୟ ଜିନିଷ। ତୁଳା, ହଳଦିଆ ସୋରିଷ, ସାନ୍ଧ୍ୟ ଲବଣ, ହଳଦିଆ ସୋରିଷ, ମାଟି ତିଆରି ପାତ୍ର, ତୁଳା ଆଉ ସୁନା ରୂପା ଜିନିଷ, ଶସ୍ୟ ଜିନିଷ, ଯଅ, ଗହମ ଇତ୍ୟାଦି ଜିନିଷ ଆମେ ଯଦି ଏଇ ଦିନରେ କିଣିଥାଉ, ବହୁତ ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ହେଇଥାନ୍ତି। ଆଉ ଏଇ ଦିନମାନଙ୍କରେ ଯଦି ଆମେ ଘର କିଣିବା, ଜାଗା ବାଡ଼ି କିଣିବା, ଗାଡ଼ି କିଣିବା, ତାହେଲେ ମଧ୍ୟ ବହୁତ ଶୁଭଦାୟକ ହୋଇଥାଏ। ଆଉ ଏଇ ଦିନରେ ଆଉ ଗୋଟେ ଏକ ମୁଖ୍ୟ ଜିନିଷ ହେଉଛି କଉଡ଼ି, କାହିଁକିନା ମା ଲକ୍ଷ୍ମୀଙ୍କର କଉଡ଼ି ହେଉଛି ବହୁତ ପ୍ରିୟ। ଆପଣମାନେ ଗୋଟେ କାମ କରିବେ, କଉଡ଼ି କିଣି ତାକୁ ହଳଦୀ ସିନ୍ଦୁରରେ ଲଗେଇ ଏକ ନାଲି କପଡ଼ାରେ ଗୋଳେଇ ମା ଲକ୍ଷ୍ମୀଙ୍କ ପାଖରେ ଆପଣ ରଖିଦେବେ। ଦେଖନ୍ତୁ ମୁଁ କେମିତି ରଖିଛି। ଏହିପରି ଏହିପରି ଆପଣ ମାନେ କଉଡ଼ିରେ କିଣି ନାଲି କପଡ଼ାରେ ଗୁଡ଼େଇ ତାକୁ ଆପଣମାନେ ମା ଲକ୍ଷ୍ମୀଙ୍କ ପାଖରେ ରଖିଦେବେ। ଆହୁରି କେତେ ଗୁଡ଼ିଏ ଜିନିଷ ମୁଁ କହି ରଖିବି, ମୁଁ ଦେଖାଉଛି ଆପଣମାନଙ୍କୁ। ଦକ୍ଷିଣାବର୍ତ୍ତୀ ଶଙ୍ଖ। ଦକ୍ଷିଣାବର୍ତ୍ତୀ ଶଙ୍ଖ ହେଉଛି ମା ଲକ୍ଷ୍ମୀଙ୍କର ବହୁତ ପ୍ରିୟ। ବାମବର୍ତ୍ତୀ ଶଙ୍ଖ ହେଉଛି ନାରାୟଣଙ୍କର, ପ୍ରଭୁ ନାରାୟଣଙ୍କର। ବାମାବର୍ତ୍ତୀ ଶଙ୍ଖ ହେଉଛି ଏଇଟା, ଯୋଉଟା ଆମେ ନର୍ମାଲି ଘରେ ୟୁଜ୍ କରୁଛୁ। ଏଇଟା ହେଉଛି ଲକ୍ଷ୍ମୀ ନାରାୟଣଙ୍କର ଶଙ୍ଖ। ଦକ୍ଷିଣାବର୍ତ୍ତୀ ଶଙ୍ଖ ହେଉଛି, ଦେଖଉଛି ଆପଣଙ୍କୁ। ଆଜିର ଦିନରେ ଯଦି ଆପଣମାନେ ଦକ୍ଷିଣାମୂର୍ତ୍ତି ଶଙ୍ଖ କିଣୁଛନ୍ତି କି ଆଣି ପୂଜା କରୁଛନ୍ତି, ତାହେଲେ ଆପଣଙ୍କ ଦିନଟି ବହୁତ ଶୁଭ ହେବ। ଆଉ ଏହା ଘରେ ରଖି ପୂଜା, ମାନେ ସବୁଦିନ ଆପଣ ପୂଜା ଯଦି କରୁଛନ୍ତି, ତାହେଲେ ଆହୁରି ଭଲ। ମା ଶ୍ରୀଯନ୍ତ୍ର, ଶ୍ରୀଯନ୍ତ୍ର ଦେଖନ୍ତୁ ଏହା, ଏଇଟା ହେଉଛି ଶ୍ରୀଯନ୍ତ୍ର। ଏଇ ଦିନରେ ଆପଣ ଶ୍ରୀଯନ୍ତ୍ର ଯଦି କିଣୁଛନ୍ତି, ମାଙ୍କର ଚରଣ ଦେଖନ୍ତୁ, ଇଏ ହେଉଛି ମାଙ୍କର ଚରଣ, କଇଁଛ। ଆପଣ ଶ୍ରୀଯନ୍ତ୍ର କ'ଣ, କଇଁଛ କ'ଣ, ମାଙ୍କ ଚରଣ କ'ଣ, ଆଇଦର କଂସା ପିତ୍ତଳରେ କିଣନ୍ତୁ କିମ୍ବା ରୂପାରେ, ତାକୁ ଘରେ ରଖି ଆପଣମାନେ ପୂଜା କରନ୍ତୁ, ଦେଖିବେ ବହୁତ ଶୁଭ ଫଳ ପ୍ରଦାନ କରିବ। ଆହୁରି ଆଜି ଦିନରେ ଆପଣମାନେ ଦାନ ମଧ୍ୟ କଲେ ତାହା ବହୁତ ପୁଣ୍ୟ ଅର୍ଜନ କରିଥାନ୍ତି। ଦାନ ଆପଣମାନେ କ'ଣ କ'ଣ କରିବେ? ପ୍ରଥମେ ଭଗବତ ଗୀତା। ଆଉ ମୁଁ ଦେଖାଉଛି ଏଇ ପକେଟ ସାଇଜ୍ ଗୀତା। ଆଜିର ଦିନରେ ଆପଣମାନେ ଭାଗବତ ଗୀତା ଯଦି ଦାନ କରୁଛନ୍ତି, ତାହେଲେ ବହୁତ ଭଲ, ଆପଣ ବହୁତ ପୁଣ୍ୟ ଅର୍ଜନ କରିବେ। ଭାଗବତ ଗୀତା ଆପଣ ଦାନ କରନ୍ତୁ, ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଗରିବ ଲୋକଙ୍କୁ ସ୍ପେଶାଲି ଆପଣ ଶସ୍ୟ ଜାତୀୟ ଖାଦ୍ୟ ଦିଅନ୍ତୁ। ଗହମ, ଚାଉଳ, ଚିନି, ଯଅ ଇତ୍ୟାଦି ଆପଣ ଦାନ କରନ୍ତୁ। ଅନ୍ନ ଛତ୍ର କରନ୍ତୁ, ଜଳ ଦାନ କରନ୍ତୁ, ଦେଖିବେ ଆପଣ ବହୁତ ଭଲ ଫଳ ମାନେ ପାଇବେ। ଏଇଟା ଥିଲା ଆଜି ଆମର ଭିଡ଼ିଓଟି ଅକ୍ଷୟ ତୃତୀୟା ଉପରେ ସ୍ପେଶାଲି। ତେଣୁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ରହିଲି, ନମସ୍କାର।